ସମସ୍ତଙ୍କୁ ନମସ୍କାର ମୋ ଭାଇମାନେ, ଭଲରେ ଅଛ ତ? ବାସ୍ ସେମିତି ଭଲରେ ଥାଅ। ଆଉ ହଁ, ଆଜି ମୋର ଗୋଟେ ନୂଆ ରୂପ ଦେଖତେ ପାଇବ ହେଲା, ଆଜି ମୋର ଗୋଟେ ନୂଆ ରୂପ ଦେଖତେ ପାଇବ। ସେଇ ରୂପଟା କ'ଣ ଚାଲ ଦେଖେଇଦେବ, ସେଇ ରୂପଟାକୁ ମୁଁ ଦେଖେଇଦେଉଛି। ଆକୁ ଚିହ୍ନି ପାରୁଛ? ଯଦି ଚିହ୍ନି ପାରୁଛ ଭଲକି ଚିହ୍ନିଥିବ, କାହିଁକି ନା ଭାଇ ଆମର ଭାଇ ଟ୍ରିପଲ ନାମ ନେଇକି ବହୁତ ବଡ଼ ୟୁଟ୍ୟୁବର ହେଇଗଲ। ଛାଡ଼ ଛାଡ଼ିଦିଅ, ଆଜି ମୁଁ ଶସ୍ତା ଓଡ଼ିଶାର ୱାସିମ ସେବି। ଆଉ ହଁ, ଆଜି ଓଡ଼ିଶାର ତୁମେମାନେ ଦେଖିବାକୁ ଯିବ, ମୋ ଓପିନିଅନରେ, ମୋ ଓପିନିଅନରେ ମାନେ ମୁଁ କହୁନି ଯେ ଆହୁରି ବେଷ୍ଟ ପିଲା ନାହାନ୍ତି, ଖାଲି ମାନେ ମୋ ଓପିନିଅନ ଟାଇପ୍ର, ଯେତିକି ମୁଁ ଆଖି ଆଗରେ ଓଡ଼ିଶାର ପିଲା ଦେଖିଛି, ବହୁତ ପୁରୁଣା ପୁରୁଣା ପିଲାରୁ ଷ୍ଟାର୍ଟ କରିକି। ତ ଏଇଟା ଶେଷ ନୁହେଁ, ଯଦି ଏଇ ଭିଡ଼ିଓ ଆପଣମାନେ ଭଲ ପାଇବା ଦେବେ, ନେକ୍ସଟରେ ଆହୁରି କଷ୍ଟମ୍ ପ୍ଲେୟାର୍କୁ ସାମ୍ନାକୁ ଆଣିବା, କେଉଁମାନେ ବହୁତ ଭଲ ଭଲ ଖେଳୁଛନ୍ତି ତାକୁ ବି ଦେଖେଇବା। ତ ଚାଲ ଆରମ୍ଭ କରିଦିଆଯାଉ। ତ ଟପ୍ ଟେନ୍ ଆସୁଛି କିଏ ଓଡ଼ିଶାର? ଟପ୍ ଟେନ୍ 10 ନମ୍ବର କଷ୍ଟମ୍ ପ୍ଲେୟାର୍ କିଏ, ବେଷ୍ଟ 10 ନମ୍ବର ପ୍ଲେୟାର୍ କିଏ, ଚାଲ ଦେଖିବା। ତ ଗାଇସ୍, 10 ନମ୍ବର ଅଛି ଆମର ଅନ୍ଲାଇନ୍ ଲଲି କେଟି ଜାଭେଦ। ତ ଜାଭେଦ ବହୁତ ପୁରୁଣା ପ୍ଲେୟାର୍, ଆଉ ସିଏ ଆଗରୁ ବହୁତ ପେଡ୍ ମ୍ୟାଚ୍ ବି ଖେଳିଛି। ତ ଦେଖିବା ଜାଭେଦକୁ, ଜାଭେଦ ଗେମ୍ ପ୍ଲେ, ସେ ଡେଜିଟି କଲେ ବହୁତ ବଢ଼ିଆ, ଆମର ଲୋବ୍ଲି ସଟ୍ ମାରେ, ଆ ହା ହା, ଖାଲି ହେଡ୍ସଟ୍। ତାର ଗେମ୍ ପ୍ଲେ ଦେଖିପାରୁଛୁ, ଜାଭେଦର ଗେମ୍ ପ୍ଲେ ବହୁତ ମସ୍ତ ଖେଳେ, ବହୁତ ଓପି ଖେଳେ, ଆଉ ପିଲାର ଗେମ୍ ପ୍ଲେ ବହୁତ ଭଲ ଅଛି। ସେଥିପାଇଁ ମୁଁ ରିକମେଣ୍ଡ କଲି ଆମର ଚ୍ୟାନେଲରେ ଜାଭେଦକୁ, ଆଉ ଜାଭେଦକୁ ମୁଁ ତ ରିକମେଣ୍ଡ କଲି ଆପଣମାନଙ୍କୁ, କିନ୍ତୁ ଜାଭେଦକୁ ମୋତେ ରିକମେଣ୍ଡ କରିଥିଲା ସେ ହେଉଛି ହ୍ୱାଇଟ୍ ବୋର୍ଡ। ଚାଲ ଦେଖେଇବି, ଇଏ ହେଲା ଆମ ଜାଭେଦର ଗେମ୍ ପ୍ଲେ, ଜାଭେଦ ଗେମ୍ ପ୍ଲେଟି ଦେଖିଦିଅ, ତାପରେ ମୁଁ ନେକ୍ସଟ ଆମ 9କୁ ବଢ଼ିବା, 9 ନମ୍ବର ପ୍ଲେୟାର କି। ତ 9 ନମ୍ବର 10 ନମ୍ବର ମିଳିଯିବ ଓଡ଼ି ଅନମୋଲ। ଅନମୋଲର ମୁଁ ତ କହିଥିଲି ଆଗ ଭିଡ଼ିଓରେ କହିଥିଲି, ଏବେ ବି କହୁଛି, ଅନମୋଲ ୱାନ୍ ଅଫ୍ ଦ ଫେଭରେଟ୍ ପ୍ଲେୟାର ଫ୍ରମ୍ ଓଡ଼ିଶା, ମୋ ପାଇଁ, କାହିଁକିନା ତାର ଗେମ୍ ପ୍ଲେ, ତା କନଫିଡେନ୍ସ ମୋତେ ବହୁତ ବଢ଼ିଆ ଲାଗେ, ଦମ୍ ଅଛି ପିଲା ଭିତରେ। ଆଉ ବାସ୍ ଅନମୋଲର ଗେମ୍ ପ୍ଲେ ଲିମିଟେଡ଼ରେ ହଉ, ଅନଲିମିଟେଡ଼ରେ ହଉ, ଫୁଲ୍ ମ୍ୟାପ୍ରେ ଇ ସ୍ପୋର୍ଟସ୍ ବି ଖେଳିଚାଲିଛି, ଭଲ ଟିମ୍ ଆଡ଼ୁ, ଆଉ ରକି ଆଡ଼ିକ୍ସ ଆରମ୍ଭ କରି ସବୁଆଡ଼ୁ ଭଲ ଯାହା ଖେଳିକି ବି ଆସିଛି ଇଏ। ଆଉ ୟା ନା ମୁଁ ରିକମେଣ୍ଡ କରିବି 9ରେ। ୟାର ଗେମ୍ ପ୍ଲେ ଦେଖ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବ। ତୋ ଗାଇସ୍, 8 ନମ୍ବରରେ ନାମ ବାହାରିଛି ଏକ୍ସ ମେନ୍ର। ଆଉ ଏକ୍ସ ମେନ୍କୁ ବହୁତ ପିଲା ମୋତେ ରିକମେଣ୍ଡ କଲେ କି ଭାଇ ଆକୁ ବି ଭିଡ଼ିଓରେ ନିଅ, ଆଉ ବହୁତ ବଢ଼ିଆ ଖେଳେ, ଆଉ ଗେମ୍ ପ୍ଲେ ବି ବହୁତ ଓପି ଅଛି, ଅନଲିମିଟେଡ଼ କଷ୍ଟମର ୟାର ନାମ ବି ଅଛି। ଆଉ ସେଥିପାଇଁ ସେମାନେ ଯଦି ମିଶିକି ରିକମେଣ୍ଡ କଲେ, ତ ମୁଁ କହିଲି ଭାଇ ଆ ଗେମ୍ ପ୍ଲେ ଦେଖିବା, ଗେମ୍ ପ୍ଲେ ଦେଖିସାରିଲା ପରେ ମୁଁ ବି ଗୋଟେ ଫ୍ୟାନ୍ ହେଇଗଲି, ତ ବହୁତ ବଢ଼ିଆ ଗେମ୍ ପ୍ଲେ ଅନଲିମିଟେଡ଼ ଉପରେ, ଆଉ ଏକ୍ୟୁରେସି ତ ଭାଇ ବହୁତ ବଢ଼ିଆ ଭାଇ, ଆଉ ମୋତେ ଏହା ସବୁଠୁ ଫେଭରେଟ୍ ସଟ୍ ଲାଗେ ଭାଇ। ଭାଇ ଯେତେ ବି ସ୍କ୍ୱାର୍ ଥାଉ, ଯଦି ଗୋଟେ ୱାଲ୍ ଭିତରେ 3-4ଟା ପିଲା ଥିବେ ନା, ଜୁମ୍ କରିକି ଯେଉଁ ସ୍କୋପ୍ ଅନ୍ କରିକି ମାରିବ ନା ଭାଇ, ମଜା ଆସିବ ଭାଇ। ତ ୟାର ଗେମ୍ ପ୍ଲେଟି ଦେଖିଦିଅ, ଆଉ ୟା ଗେମ୍ ପ୍ଲେ କେମିତି ଲାଗିଲା ଏକ୍ସପିରିଏନ୍ସ ସେଠି କମେଣ୍ଟରେ କହିବେ। ଆଉ ୟା ନାମ ଅଛି 8 ନମ୍ବରରେ। ଭାଇମାନେ ଆସିଗଲା 7 ନମ୍ବର, ଆଉ 7 ନମ୍ବର ବହୁତ ଜଣଙ୍କ ଫେଭରେଟ୍ ନମ୍ବର ବି। ଆଉ 7 ନମ୍ବରରେ ନାମ ଆସିଯାଇଛି ସାସ୍କେ, ସାସୁକେର। ଆଉ ସାସ୍କେର ଗେମ୍ ପ୍ଲେ ବହୁତ ପିଲାଙ୍କୁ ଶୁଣିତେ ପାଇଛି, ବହୁତ ବଢ଼ିଆ ଖେଳେ, ବହୁତ ମସ୍ତ ଖେଳେ,
ଆଉ ସାସ୍କେର ଗେମ୍ ପ୍ଲେ ଆପଣ ଦେଖିକି ଜାଣି ବି ଯିବେ ଆଉ ସିଓର କମେଣ୍ଟରେ ଦୁଇ ଗୋଟେ ଦୁଇଟା ପ୍ଲେ ନିଶ୍ଚିତ କହିବେ ଭାଇ ସାସ୍କେର ଗେମ୍ ପ୍ଲେ ବହୁତ ବଢ଼ିଆ ଲାଗିଲା ଆଉ ସାସ୍କେର ଗେମ୍ ପ୍ଲେ ବହୁତ ବଢ଼ିଆ ବି ଆଉ ଆପଣ ଦେଖନ୍ତୁ ଜାଣିଯିବେ ତାପରେ କମେଣ୍ଟରେ ନିଶ୍ଚୟ କହିବେ ସାସ୍କେର ଗେମ୍ ପ୍ଲେ କେମିତି ଲାଗିଲା। ତ ଭାଇମାନେ ଛଅ ନମ୍ବରରେ ଆପଣ ପ୍ରାୟ ଚିହ୍ନିଥିବେ ତା ପିକାଚିକୁ, ପ୍ରାୟ ବହୁତ କଷ୍ଟମ୍ ଖେଳିଛି ଆଗରୁ ବି ବହୁତ ଖେଳୁଥିଲା ଏବେ ଏତେ ନାହିଁ। ତ ପିକାଚୁ ଦି ପିକାଚୁ ଆଉ ଗେମ୍ ପ୍ଲେ ମାନେ ତ ଆପଣ ଜାଣିଥିବେ ବହୁତ ପ୍ରାୟ ପିଲା ଜାଣିଥିବେ କାହିଁକିନା ବିଲଙ୍ଗ ବୋଧେ ସାୟଦ ଖୋଲତା ଭୁବନେଶ୍ୱରରୁ। ତ ବହୁତ ଭଲ ବି ଖେଳିବାର ନାମ ଜଣା ଅଛି, ଅନଲିମିଟେଡ଼ କଷ୍ଟମରେ ନାମ ଅଛି, ବହୁତ ଭଲ ନାମ ଅଛି। ତ ଆଙ୍କ ନାମ ଦିଆହେଇଛି ଛଅ ନମ୍ବରରେ। ଗେମ୍ ପ୍ଲେ କ୍ୱାଲିଟି ଟିକେ ଖରାପ ଅଛି କିନ୍ତୁ କ୍ୱାଲିଟି ଭିଡ଼ିଓ କ୍ୱାଲିଟି ଖରାପ ହେଲେ କ'ଣ ହେବ, କିନ୍ତୁ ଗେମ୍ ପ୍ଲେ ପିକାଚୁର କ୍ୱାଲିଟି ବହୁତ ବଢ଼ିଆ ଅଛି। ଗେମ୍ ପ୍ଲେ ଦେଖିଲେ ଆମେ ଜାଣିଛୁ ଟିକେ ଦେଖିକି ଏନ୍ଜୟ କରନ୍ତୁ। ଆଉ ପିକାଚୁର ଗେମ୍ ପ୍ଲେ କେମିତି ହେଲା ପିକାଚୁକୁ କିଏ ଜାଣିଛ ତାକୁ ବି ଟିକେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ ମୁନ୍ନା। ତ ଭାଇମାନେ ଏବେ ଆମର ଯିଏ ଟପ୍ ଫାଇଭ୍ ଆସିଯାଇଛି, ଟପ୍ ଫାଇଭ୍ ଲିଷ୍ଟ ଆପଣ ଦେଖିପାରୁଥିବେ ନାମ, ସେ ହେଲା ଆମର ଡି ଅରୁଣ ସାର୍, ଯିଏକି ତାଙ୍କର ଓଲ୍ଡ ନାମ ହେଉଛି ଓଡ଼ି ହ୍ୱାଇଟ୍ ବୋର୍ଡ଼। ଆଉ ଓଡ଼ି ହ୍ୱାଇଟ୍ ବୋର୍ଡ଼କୁ ପ୍ରାୟ ମାନେ ମୁଁ ତ ଯେତିକି ଜାଣିଛି ଭାଇ ବହୁତ ଜାଣିଛି, ମୁଁ ତ ନିଜେ ଭାଇ କାହିଁକି ନା ଓନ୍ଲି ଫର୍ ତା ଗେମ୍ ପ୍ଲେ ଆଉ ତା ସ୍ନାଇପିଂ ଭାଇ, ହ୍ୱାଇଟ୍ ବୋର୍ଡ଼ର ସ୍ନାଇପିଂ ଅନଲିମିଟେଡ଼ରେ ଅପିଲ ଯେ ହେଲେ ବୋଲି ଭାଇ ଚାଲ ତାଙ୍କ ଟିକେ ଏବେ ହ୍ୱାଇଟ୍ ବୋର୍ଡ ଅନଲିମିଟେଡ଼ ଖେଳୁ, ଲିମିଟେଡ଼ ପ୍ରାକ୍ଟିସ୍ କରୁଛି, ଇ ସ୍ପୋର୍ଟ ପାଇଁ ଗ୍ରାଇଣ୍ଡ ଚଲେଇଛି। ତ ତୁମେ ଦେଖିବା କିଛି ଗେମ୍ ପ୍ଲେ ତା ଦେଖିଦେବା ଚାଲ। ତ ଭାଇମାନେ ଚାର ନମ୍ବରରେ ମୋର ଆଉ ଗୋଟେ ଫେଭରେଟ୍ ପ୍ଲେୟାର ଓଡ଼ି ସ୍ପେରୋ। ଆଉ ୟା ଗେମ୍ ପ୍ଲେ ଦେଖିସାରିଲା ପରେ UMP ଉପରେ ଆକୁ ଆଗରୁ ଆଉ ଏବେ ବି, ଏବେ ତ ସେ ଲିମିଟେଡ଼ ଖେଳୁଛି, ଅନଲିମିଟେଡ଼ ବହୁତ କମ୍ ଖେଳୁଛି, କିନ୍ତୁ ଆଗରୁ ଆକୁ UMP ହେକର କୁହନ୍ତି ଅନଲିମିଟେଡ଼ ଉପରେ, ଯେତିକି ତା ସାଙ୍ଗମାନେ ଜାଣିଛନ୍ତି ମୁଁ ବି ଜାଣିଛି। ଆଉ ଆକୁ ବହୁତ ବଢ଼ିଆ ଲାଗେ ଗେମ୍ ପ୍ଲେ, ବହୁତ ହି ମସ୍ତ ଲାଗେ। ଆପଣମାନେ ଟିକେ ଗେମ୍ ପ୍ଲେ ଦେଖନ୍ତୁ, ଆଉ ସ୍ପେରୋ ଆପଣମାନେ ବି ଫ୍ୟାନ୍ ହେଲେ କି ନହେଲେ ଆପଣ ଟିକେ କମେଣ୍ଟ ନିଶ୍ଚୟ ଜଣେଇବେ। هاكر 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 يا جماعة لو انتبهتوا لحركاته هاكر। ତ ଭାଇମାନେ ତିନି ନମ୍ବରରେ ୱାନ୍ ଆଣ୍ଡ ଓନ୍ଲି ସିବୁ 444। ଆଉ ବହୁତ ପିଲାକୁ ଜାଣିବି ଥିବେ, ଚିହ୍ନିବି ଥିବେ, ଆଉ ସିବୁ 444 ମୁଁ ବି ଚିହ୍ନି, ସମସ୍ତେ ଚିହ୍ନିଥିବେ ମାନେ ଯେତିକି ଜାଣିଥିବେ, କାହିଁକିନା ସିବୁ 444 ବହୁତ ଜାଗାରେ ଖେଳିଛି, ଓଡ଼ିଶାରୁ ରିପ୍ରେଜେଣ୍ଟ ବି କରିଛି, ରକି ଆଟେକ୍ସ ହଉ କିମ୍ବା ଆମର ବହୁତ ଜାଗାରେ ହଉ, ଗେମ୍ ଡୋ ଟିଭି ହେଲା, ବହୁତ ଜାଗାରେ ହେଲା, ଏବେ ଖେଳୁଛି, ଆଗରୁ ଅନଲିମିଟେଡ଼ ବି ଖେଳୁଥିଲା, ବହୁତ ବଢ଼ିଆ। ଆଉ ୟାର ସବୁଠୁ ବେଷ୍ଟ ପାର୍ଟ ହେଲା ହେଡ୍ସଟ୍, ଆଉ ସିବୁ 444 ହେଡ୍ସଟ୍ ଦେଖିକି ତୁମେମାନେ ପାଗଳ ହେଇଛୁ। ଚାଲ ମୁଁ ରିଆକ୍ସନ୍ ଦେଉଛି, ଏବେ ତୁମେମାନେ ଦେଖ, ଚାଲ ଦେଖିବା। ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ଖତରନାକ ହେଡ୍ ଶଟ୍, ବହୁତ କଡ଼ା। ନେକ୍ସଟ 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 ଓପି, ହୁ କଡ଼ା ହେଡ୍ ଭାଇ, ରେଡି। ଆରେ ବଢ଼ିଆ هاكر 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 يا جماعة لو انتبهتوا لحركاته هاكر। چلا اور دیکھیبا 80 80 80 80 80 اور ہیڈ شاٹ لگی، اور ہیڈ شاٹ لگی وہ کی اور نا نا ہیڈ شاٹ لگا رہے ہیں، بہت بڑھیا
मुभमेंट ही बहुत बढ़िया आठी डेजर्ट ईगल हाथ में ओनली डेजर्ट ईगल देखा डेजर्ट ईगल ओपी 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 आउट हेड लगे कि आउट हेड लगी पारे हाँ लगे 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 ना लगलानी लगलानी ओपी भाई बहुत कड़ा भाई आउट वांटे लगे बोधे एठी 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 भाई भाई आओ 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 चांस नहीं आओ रिएक्शन दे पर सॉरी भाई तुम्हें ही देखी दियो भाई आओ आओ ना भाई ओपी ओपी। तो गाइस टॉप टू रे आंको नाम है प्रीतम आओ प्रीतम को बहुत पुराना चिन्हा आओ बहुत बढ़िया कस्टम प्लेयर माना जाए आ बहुत बढ़िया भी खेले पेड कस्टम हो कि जेकोसी ओडिशा पर पाखापाखि बहुत प्राय मैंने पेड कस्टम प्रीतम खेली आ बहुत ही बढ़िया खेले आ डेजर्ट ईगल हेडसेट देख ही पार्थ आउ कौन कह आप देखु केमी लगेगा प्रीतम गेम प्ले निश्चय कहते कमेंट में जार गेम प्ले भल लगेगा सियोर टे कमेंट में कहे आमको भल लगे टे First blood. अभी मजा आएगा ना भिड़ो। तो पहुंच गले टॉप वन को और टॉप वन रे अच्छी वन एंड ओनली जैक आउ मोर बहुत ही फेवरेट प्लेयर अनलिमिटेड उपरे चलो या गेम प्ले उपरे मु रिएक्शन दोची और मजा नवा बहुत बढ़िया खेला एटा जैक रो गेम प्ले बहुत कड़ा हेडशॉट बहुत कड़ा जैक आ वन वी टू जैक काढ़ी पारिबो जैक रो ओपी हकर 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 या जमा लो अंतबातु الحركات हकर गुटे पिला मला गुटे बोला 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 गुटे पिला मला गुटे आउट आउट ओ कोड़ा ठीक अच्छे एवं नेक्स्ट को बढ़िया नेक्स्ट को बढ़िया नेक्स्ट को बढ़िया जैक आउट गेम प्ले पुणी वन बी थ्री ओपी ओपी वन बी टू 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 को अच्छा आउट पिला मरीज आउट पिला मरी पार ना ना मत लगे आउट पला कोड़ा तो भाई मैंने सरीगला टॉप टेन मो आड़ मु लिस्ट देदेली मैंने यापर आहरी भी आसो खाली मुझे एति कि आपड़ कि भावे टॉप टेन ये सब किसी तो भाई मैंने बास मो आखे जो मैंने ओडिशा उपर जो मैंने नाम बनाई कस्टम खेलिकी बास से मुझ देली नाम रिकमेंड कली बास यहाँ शेष होनी आहरी टॉप टेन भिड आने यापर गोटे ग्रैंड मास्टर पर भिड आने टॉप टेन ग्रैंड मास्टर पुष मैं गोटे टॉप टेन भिड आने तो भिडियो केमती लगे आप निश्चय कमेंट में कहे कौ पिला गेम प्ले बहुत भल लगे से कहे बास निश्चय कमेंट में कहे जाना आउ नेक्स्ट आउ गोटे भल भिड आने से समस्त नमस्कार समस्त भल रुंतु।